ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସଞ୍ଜୟ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଗୁରୁରେ। ଆଜି ଆମେ ଶିଖିବା ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା କାହାକୁ କୁହାଯାଏ, ଧନାତ୍ମକ ସଂଖ୍ୟାର ଚିହ୍ନ, ଋଣାତ୍ମକ ସଂଖ୍ୟାର ଚିହ୍ନ ଏବଂ ପରିପ୍ରକାଶରେ କେମିତି ବ୍ୟବହାର କରିବା। ପ୍ରଥମେ ଦେଖିବା ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା କହିଲେ ଆମେ ବୁଝିବା ଆମ ପାଖରେ ଯେତିକି ଟଙ୍କା ଅଛି। ମନେକର ତୁମ ପାଖରେ ଅଛି 10 ଟଙ୍କା, ତ 10 ଟଙ୍କାକୁ ଆମେ ଯୁକ୍ତ ଚିହ୍ନ ବ୍ୟବହାର କରି ଲେଖିବା। ଧନାତ୍ମକ ସଂଖ୍ୟାକୁ ଲେଖିବା ପାଇଁ ଆମେ ସର୍ବଦା ଯୁକ୍ତ ଚିହ୍ନ ବ୍ୟବହାର କରୁ। ଆଉ ପ୍ରତ୍ୟେକ ଗଣନ ସଂଖ୍ୟା, ପ୍ରତ୍ୟେକ ଗଣନ ସଂଖ୍ୟା ଯେମିତିକି 1, 5, 39, 51, 1001, ଏମାନେ ସବୁ ଗୋଟେ ଗୋଟେ ଧନାତ୍ମକ ସଂଖ୍ୟା। ଏମାନଙ୍କ ପୂର୍ବରୁ ବିଜୁ ଯୁକ୍ତ ଚିହ୍ନ ନଥିଲେ ବି ଏମାନେ ଗୋଟେ ଗୋଟେ ଧନାତ୍ମକ ସଂଖ୍ୟା କୁହାଯିବ। ଯଦି ଧନାତ୍ମକ ସଂଖ୍ୟାକୁ ପରିପ୍ରକାଶ କରିବା, ଧନାତ୍ମକ ସଂଖ୍ୟା ଲେଖିବା ପାଇଁ କୁହାଯାଇଥାଏ, ତାହେଲେ ଆମେ ଯୁକ୍ତ ଚିହ୍ନ ଦେଇକି ଲେଖିବା। ଯେମିତି ପ୍ଲସ୍ 39 ମାନେ ଧନାତ୍ମକ 39, ଆଉ 39 ଟଙ୍କା ବା 39 ଟଙ୍କା ତୁମ ପାଖରେ ଅଛି, ତୁମେ ଧାର ଆଣିନ କି କାହାକୁ ସୁଝିବାକୁ ପଡ଼ିବ ନାହିଁ। ଯଦି ଉଧାର ଆଣିବାକୁ ପଡ଼ିବ ତେବେ ସେ ଋଣାତ୍ମକ ହେଇଯିବ, ସେଟା ଆମେ ପରବର୍ତ୍ତୀ ପରେ ଦେଖିବା। ତ ଧନାତ୍ମକର ଅର୍ଥ ହେଇଗଲା ଆମ ପାଖରେ ଯାହା ଅଛି, ଆମ ପାଖରେ ଯେତେ ଟଙ୍କା ଅଛି। ଠିକ୍ ଅଛି, ଏବେ ଦେଖିବା ଋଣାତ୍ମକ ସଂଖ୍ୟା କାହାକୁ କୁହାଯାଏ। ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟାକୁ ମାଇନସ୍ ଚିହ୍ନ ଦ୍ୱାରା ବା ଫେଡ଼ାଣ ଚିହ୍ନ ଦ୍ୱାରା ଆମେ ଚିହ୍ନିତ କରାଯାଉ କରିଥାଉ। ଯେମିତିକି ମାଇନସ୍ 10, ମାଇନସ୍ 10ର ଅର୍ଥ ହେଲା ଯେ 10 ଟଙ୍କା ତୁମେ ଉଧାର ଆଣିଛ। ତ ଋଣାତ୍ମକର ଅର୍ଥ ଆମେ ଭାବିବା କ'ଣ ନା ଋଣାତ୍ମକର ଅର୍ଥ ହେଲା ଆମେ ଉଧାର ଆଣିଛେ, ଉଧାର ଟଙ୍କା। ମାଇନସ୍ 100, ମାଇନସ୍ 100ର ମାନେ 100 ରୁପିଜ୍ ଆମେ ଉଧାର ଆଣିଛେ। ଠିକ୍ ଅଛି, ତ ସବୁବେଳେ ପାଇଁ ମାଇନସ୍ ଚିହ୍ନ ଦ୍ୱାରା ଆମେ ଋଣାତ୍ମକ ସଂଖ୍ୟାକୁ ଚିହ୍ନିତ କରିବା। ତ ଏବେ ଦେଖିବା ଯେ ଋଣାତ୍ମକ ଓ ଧନାତ୍ମକ ସଂଖ୍ୟାକୁ ପରିପ୍ରକାଶରେ କେମିତି ବ୍ୟବହାର କରିବା। ମନେକର ତୁମ ପାଖରେ ଅଛି 50 ଟଙ୍କା, ମାନେ ପ୍ଲସ୍ 50 ଲେଖିବ। ସାଙ୍ଗ ପାଖରୁ ତୁମେ ଉଧାର ଆଣିଲ 100 ଟଙ୍କା, ମାଇନସ୍ 100, ଯେହେତୁ ଉଧାର ଆଣିଛ ମାଇନସ୍ 100 ଲେଖାଗଲା। ତ ତୁମ ପାଖରେ ଥିଲା 50 ଟଙ୍କା, ଉଧାର ଆଣିଲ 100 ଟଙ୍କା। ତ ଯେଉଁ ଉଧାର ଆଣିଛ 100 ଟଙ୍କାଟା, ସେହି 100 ଟଙ୍କାଟା ତୁମକୁ ଭବିଷ୍ୟତରେ ସୁଝିବା ପାଇଁ ପଡ଼ିବ। ସେଥିପାଇଁ 50 ଟଙ୍କା ଥିଲା, 100 ଟଙ୍କା ଉଧାର ଆଣିଛ, ତ 50 ଟଙ୍କା, ଯେଉଁ 50 ଟଙ୍କା ତୁମ ପାଖରେ ଅଛି ସେ 50 ଟଙ୍କାଟା ସାଙ୍ଗକୁ ଫେରେଇବ। ଫେରେଇଲା ପରେ ତୁମ ପାଖରେ କେତେ ଟଙ୍କା ରହିବ? ତୁମ ପାଖରେ ରହିବ 50 ମାଇନସ୍ 50, କାରଣ ଏଇ 100 ଟଙ୍କାରୁ 50 ଟଙ୍କା ତୁମେ ସୁଝିଛ, ଆଉ 50 ଟଙ୍କା ତୁମର ସୁଝିବାକୁ ଅଛି। ଆଉ ଗୋଟେ ଉଦାହରଣ ଦେଖିବା। ମନେକର ତୁମ ପାଖରେ ଅଛି 10 ଟଙ୍କା, ମାନେ ପ୍ଲସ୍ 10, ବାପା ତୁମକୁ ଦେଲେ 20 ଟଙ୍କା, ଇଏ ବି ପ୍ଲସ୍ 10, ଇଏ ତୁମ ପଇସା ହେବ, ବାପା ଦେଇଛନ୍ତି ତୁମକୁ, ମାନେ ତୁମ ପରିବାରର କେହି ଲୋକ ଦେଇଛନ୍ତି, ତୁମ ପାଖରେ ରହିବ ଇଏ, ତ ଇଏ ବି ପ୍ଲସ୍ ଚିହ୍ନ ଦ୍ୱାରା, ଯୁକ୍ତ ଚିହ୍ନ ଦ୍ୱାରା ଚିହ୍ନିତ ହେବ। ସାଙ୍ଗଙ୍କ ଠାରୁ ଆଣିଲ କି ବାହାର କେଉଁ ଲୋକଠାରୁ ଆଣିଲେ ତ ସେଇଟା ମାଇନସ୍ ଚିହ୍ନ ଦ୍ୱାରା ଚିହ୍ନିତ ହେବ, ମାଇନସ୍ 10। ତ ସମୁଦାୟ ତୁମ ପାଖରେ ଯଦି ପଚରାଯିବ କେତେ ଟଙ୍କା ଅଛି, ତ କେମିତି ଲେଖିବ? 10 ଥିଲା ତୁମ ପାଖରେ, ବାପା ଦେଲେ 20, ତ ସମୁଦାୟ କେତେ ତୁମ ପାଖରେ ଅଛି? 30 ଟଙ୍କା। ସାଙ୍ଗଠାରୁ ଆଣିଥିଲ 10 ଟଙ୍କା, ତାକୁ ଫେରେଇବ। କେତେ ହେଲା? 20 ଟଙ୍କା। ତ ଉତ୍ତର କେତେ ହେବ ନା 20 ଟଙ୍କା ତୁମ ପାଖରେ ଅଛି। ଠିକ୍ ଅଛି, ଭାବୁଛି ଏଇ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ ଆଉ ଧନାତ୍ମକ ଋଣାତ୍ମକ ସଂଖ୍ୟା ବିଷୟରେ ତୁମେ ପୁରା ବୁଝିପାରିଥିବ। କେମିତି ଲାଗିଲା ଏଇ ଭିଡ଼ିଓଟା କମେଣ୍ଟ କର, ଲାଇକ୍ କର ମୋ ଭିଡ଼ିଓକୁ ଆଉ ସେୟାର ବି କର। ମୁଁ ପରବର୍ତ୍ତୀ ଭିଡ଼ିଓ ତୁମମାନଙ୍କ ପାଇଁ ଅତି ଶୀଘ୍ର ଆଣିବି, ଯେଉଁଥିରେ ଆହୁରି ବହୁତ ମୌଳିକ ଜ୍ଞାନ, ବିଜ୍ଞାନ, ଗଣିତ ଉପରେ।